ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା, ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ କେମିତି କଟିବ ଆଜି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ତ ଆଜିର ରାଶିଫଳ ସହ ଆଜି ଦିନର ମହତ୍ତ୍ୱ କ'ଣ ରହିଛି ସେ ବିଷୟରେ ଆସନ୍ତୁ ଜାଣିବା। ଆଜି ହେଉଛି 2019 ଅପ୍ରେଲ ମାସ 26 ଶୁକ୍ରବାର, ମେଷ 13 ଦିନ, ବୈଶାଖ ମାସ, କୃଷ୍ଣପକ୍ଷ ସପ୍ତମୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ଆଜି ହେଉଛି ବିଛା ଧନୁ ମୀନ ରାଶିର ଘାତ ବାର, ସିଂହ ରାଶିର ଘାତ ଚନ୍ଦ୍ର। ଆଜି ତାଳ ନ ଖାଇଲେ ବହୁତ ଭଲ, ଦିନ 2:41 ପରେ ନଡ଼ିଆ ନ ଖାଇଲେ ଶରୀର ସୁସ୍ଥ ରହିବ। ଯାତ୍ରା ପାଇଁ ଆଜିର ଶୁଭ ମୁହୂର୍ତ୍ତ ପ୍ରାତଃ 5:24-6:15, ଦିବା 7:05-8:34, ଦିବା 12:10-2:41, ଦିବା 4:22-6:03, ରାତ୍ର 7:34-8:53। ତେବେ ଏବେ ଜାଣିବା 12 ରାଶିର କେମିତି କଟିବ ଆଜି। ମେଷ ରାଶି, ପାରିବାରିକ କ୍ଷେତ୍ରରେ ଅସ୍ଥିରତା ଅଶାନ୍ତି ଦୂରେଇଯିବ। ଶିକ୍ଷାର୍ଥୀମାନେ ଅଧ୍ୟବସାୟର ଉତ୍ତମ ଫଳ ଆସ୍ୱାଦନ କରିପାରିବେ। ବ୍ୟବସାୟୀମାନେ କାରବାର ଦିଗରୁ ପ୍ରଚୁର ଲାଭବାନ ହେବେ। ପ୍ରତିକାର ସ୍ୱରୂପ ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ବୃଷ ରାଶି, ପାରିବାରିକ କ୍ଷେତ୍ରରେ ପରସ୍ପର ପ୍ରତି ବିଶ୍ୱାସ, ଭରସା, ନିଷ୍ଠା ବୃଦ୍ଧି ପାଇବ। ଶିଳ୍ପୀ, ସାହିତ୍ୟିକ, ସଙ୍ଗୀତଜ୍ଞ, ଯାନ୍ତ୍ରିକମାନେ ଖ୍ୟାତି ଅର୍ଜନ କରିବେ। ମହିଳାମାନେ ନିଜର ବୁଦ୍ଧି ବିବେକ ଖଟେଇ ଗୃହ ସମସ୍ୟା ସମାଧାନ କରିପାରିବେ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି, ପାରିବାରିକ କ୍ଷେତ୍ରରେ ଆନ୍ତରିକତା, ବୁଝାମଣା, ଆତ୍ମିକ ବନ୍ଧନକୁ ସୁଦୃଢ଼ କରିବ। ନୂତନ ଯୋଜନା ଫଳପ୍ରସୂ ହେବା ସହଜ ସରଳ ହୋଇଯିବ। ଆମୋଦ ପ୍ରମୋଦ, କ୍ରୀଡ଼ା ଆଡ଼ମ୍ବରରେ ଆଗ୍ରହ ବଢ଼ିବ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। କର୍କଟ ରାଶି, ପାରିବାରିକ କ୍ଷେତ୍ରରେ ନିଜର ପ୍ରଭାବ ଫଳରେ ପ୍ରତିକୂଳ ସ୍ରୋତକୁ ଅତିକ୍ରମ କରିହେବ। ପୁରୁଣା ରୋଗର ପ୍ରକୋପ ହ୍ରାସ ପାଇବ। ସମାଜସେବା, ରାଜନୀତିରେ ସୁନାମ ଅର୍ଜନ କରିପାରିବେ। ପ୍ରତିକାର ସ୍ୱରୂପ ଅସହାୟଙ୍କୁ କିଛି ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ସିଂହ ରାଶି, ଟାଣୁଆ ଶକ୍ତି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଦେବ। ସ୍ଥିର ହିସାବରେ ଚଳିବାରେ ପ୍ରେରଣା ମିଳିବ। ଦେହ ମନ ସୁସ୍ଥ ଥିବାରୁ ସହଜରେ ରୋଗରେ ପଡ଼ିବା ସମ୍ଭବ ନୁହେଁ। ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ମଧ୍ୟ ଅଛି। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। କନ୍ୟା ରାଶି, ରାଜନୀତିରେ ଶତ୍ରୁ ବା ବିରୋଧୀମାନେ ତଳମୁହା ହେବେ। ଦିବ୍ୟ ଗୁଣ ପ୍ରକାଶ ପାଇବା ଫଳରେ ଅଧିକାରୀ କାମରେ ପ୍ରସନ୍ନ ରହିବେ। ଉଚ୍ଚଶିକ୍ଷା ଯୋଜନା ଚିଠା ପ୍ରସ୍ତୁତ କରିପାରନ୍ତି। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ତୁଳା ରାଶି, ସାମାଜିକ କ୍ଷେତ୍ରରେ ଜଣେ ସତ୍ ପରାମର୍ଶଦାତା ଭାବେ ସମ୍ମାନ ପାଇବେ। ଅଧିକ ପରିଶ୍ରମ କଲେ ବ୍ୟବସାୟରେ ଅତ୍ୟଧିକ ଲାଭ ମିଳିବ। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନେ ମିତ୍ରବତ କାର୍ଯ୍ୟ କରିବେ ଏବଂ ଶତ୍ରୁମାନେ ପଛଘୁଞ୍ଚା ଦେବେ। ଅସହାୟ ବୃଦ୍ଧମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ବିଛା ରାଶି, ଶତ୍ରୁଙ୍କ ସହିତ ସଂଘର୍ଷ କରି ସମାଧାନର ରାସ୍ତା ପ୍ରସ୍ତୁତ କରିବେ। ସଚ୍ଚୋଟ ବ୍ୟକ୍ତି ଭାବେ ସମାଜର ସ୍ୱୀକୃତି ପାଇବେ। ନୂତନ ପୁରାତନ ଯୋଜନା ଫଳପ୍ରସୂ ହେବା ସହଜ ସରଳ ହୋଇଯିବ। ଆର୍ଥିକ ଦିଗରେ ଉନ୍ନତି ହେବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇପାରେ। ପ୍ରତିକାର ସ୍ୱରୂପ ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲ। ଧନୁରାଶି, କର୍ମକ୍ଷେତ୍ରରେ ବିବାଦୀୟ ସ୍ଥିତି ଦୂରେଇ ଯାଇ ଶାନ୍ତି ବିରାଜମାନ କରିବ। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ବ୍ୟବସାୟରେ ଭାଗିଦାରୀମାନଙ୍କ ଠାରୁ ସାହାଯ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ଯଶ, ମାନ, ପ୍ରତିଷ୍ଠା ବୃଦ୍ଧି ହେବ। ପରିବାରରେ ଶାନ୍ତି ବିରାଜମାନ କରିବ। ଯଦି କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତି, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମକର ରାଶି, ବ୍ୟବସାୟରେ ଉଧାର ଦେଇ ଫେରିପାଇବା ସହଜ ହେବ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ରହିବ। ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ବିଜୟୀ ହେବେ। ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଲାଭବାନ ହେବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଗାଈକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। ଧନମାନ ଦିଗରୁ ସୁରକ୍ଷିତ ରହିବେ। ନୂତନ କାର୍ଯ୍ୟ ନିର୍ଦ୍ୱନ୍ଦ୍ୱରେ ଆଗେଇ ନେବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବିଦ୍ୟା ଖେଳରେ ପ୍ରଶଂସିତ ହେବେ। ରାଜନୀତି କ୍ଷେତ୍ରରେ ଯଶ, ମାନ, ପ୍ରତିଷ୍ଠା ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିପାରିବେ। ବାପା, ମା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମୀନ ରାଶି,
ନ୍ୟାୟ ମାର୍ଗ ମିଷ୍ଟ ବଚନ ଦ୍ୱାରା ସମସ୍ତଙ୍କ ମନ କିଣି ନେଇପାରିବେ। ରାଜନୀତି କ୍ଷେତ୍ରରେ ନିକଟସ୍ଥାନମାନଙ୍କରେ ଭ୍ରମଣ କରି ବେଶ ଆନନ୍ଦ ଅନୁଭବ କରିବେ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିର ରାସ୍ତା ପରିଷ୍କାର ହୋଇଯିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମାନସିକ ଶାନ୍ତି ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୋମାତାଙ୍କର ସେବା କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖିପାରିବେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି ଜୟ ମା ମଙ୍ଗଳା।